1995 ମସିହା 12 ମାର୍ଚ୍ଚ 12 ତାରିଖରେ ପିପିଲି ନିର୍ମାଣ ଯାନ୍ତ୍ରିକ କାର୍ଯ୍ୟାଳୟକୁ ମୋର ଟ୍ରାନ୍ସଫର ହେଲା। ଏ ଏରିଆରେ ମୋ ପାଇଁ ସମ୍ପୂର୍ଣ୍ଣ ନୂଆ ଥିଲା। ତଥାପି ଚାକିରି କରିଛି ଯେତେବେଳେ ଯେକୌଣସି ପରିବେଶରେ ଖାପ ଖୁଆଇ ଚଳିବାକୁ ପଡ଼ିବ। ଏଠି କିନ୍ତୁ ମୋତେ ଏତେ କଷ୍ଟ କରିବାକୁ ପଡ଼ିନଥିଲା। ରବି ମିଶ୍ର, ଯିଏକି ଅଫିସର ପିଅନ, ମୋତେ ବହୁତ ସାହାଯ୍ୟ କରିଥିଲେ। ଆମ ଦୁହିଁଙ୍କ କ୍ୱାର୍ଟର ପାଖାପାଖି ଥିଲା। ଆମ ଦୁଇ ପରିବାରଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଥିଲା। ରବି ଭାଇ ଭଲ ମଣିଷ ଥିଲେ। ବୁଢ଼ୀ ମା, ସ୍ତ୍ରୀ ଓ ଦୁଇ ଝିଅଙ୍କୁ ନେଇ ତାଙ୍କ ପରିବାର। ସ୍ୱଳ୍ପ ରୋଜଗାରରେ ପରିବାର ଚଳାଇବା ତାଙ୍କ ପ୍ରତି କଷ୍ଟକର ହୋଇପଡ଼େ। ବେଳେବେଳେ ଧାର କରଜ କରିବାକୁ ବି ପଡ଼ିଥାଏ। ତଥାପି ସେ ସବୁବେଳେ ପ୍ରସନ୍ନ। ଗୋଟିଏ ଦୁଃଖ ଥିଲା, ତାଙ୍କର ପୁଅଟେ ନଥିଲା। କଥା କଥାରେ କହନ୍ତି, ଜେନାବାବୁ, ତମର କ'ଣ ଅଛି? ଆଉ 5 ବର୍ଷକୁ ତମ ପୁଅ କାନ୍ଧରେ କାନ୍ଧ ମିଶାଇ ଠିଆ ହେବ। ମୁଁ ଜୀବନଯାକ ଏମିତି ସଂସାର ଜଞ୍ଜାଳ ବୋହିବି। ବହୁତ ବୁଝାଏ ଯେ ଝିଅମାନେ ଆଜିକାଲି କୋଉ କ୍ଷେତ୍ରରେ କମ୍ ନୁହନ୍ତି, କିନ୍ତୁ ସେ ବୁଝିବାକୁ ନାରାଜ। ତୃତୀୟ ଥର ପୁଣି ପୁଅଟେ ପାଇଁ ପ୍ରୟାସ। ଯିଏ ଯାହା କହିଲା ସବୁ କରିଛନ୍ତି। ସ୍ୱାମୀ ସ୍ତ୍ରୀ 2 ଜଣ ସନ୍ତାନ ଗୋପାଳଙ୍କୁ ନିତି ପୂଜା ଅର୍ଚ୍ଚନା କରୁଛନ୍ତି। ମା ତାଙ୍କ ପ୍ରଭୁ ନୀଳକଣ୍ଠଙ୍କୁ ଯାଚିଛନ୍ତି ଯେ ପୁଅ ହେଲେ ରୁଦ୍ରାଭିଷେକ କରାଇବେ ବୋଲି। ମା ଦକ୍ଷିଣକାଳୀଙ୍କ ପାଦୁକ ଆଣି ଦେଇଛନ୍ତି ବୋହୂକୁ ପାଇବା ପାଇଁ। ଉତ୍କଣ୍ଠାର ସହ ପୁଅର ଆସିବା ବାଟକୁ ଚାହିଁ ରହିଛନ୍ତି ପରିବାର ବର୍ଗ। ଦିନେ ଡିସେମ୍ବର ମାସ ଶୀତ ସକାଳରେ ମୁଁ ମର୍ଣ୍ଣିଂ ୱାକ୍ରୁ ଫେରୁଥାଏ। ରବି ମିଶ୍ର ତାଙ୍କ ଘର ଆଗରେ ମୁହଁ ଶୁଖାଇ ଠିଆ ହୋଇଥିଲେ। ମୁଁ ପଚାରିଲି, କ'ଣ ଭାଇ, ସବୁ ଭଲ ତ? ସେ କହିଲେ, ଭଲ କ'ଣ, ପୁଣି ସେଇ ଝିଅ। ବଡ଼ 2ଟା ସୁନ୍ଦର, ଏ କିନ୍ତୁ କଳା ହାପ। ମୋ ପାଇଁ ଭଗବାନ ନାହାନ୍ତି। ପୂଜା ପାଠ ଭାବ ଭକ୍ତି କୋଉଥିରେ ବି କମ୍ କରିନି। ହେଲେ ଠାକୁର ମୋ ଗୁହାରି ଶୁଣିଲେନି। ସେଦିନ ତାଙ୍କୁ ବହୁତ ବୁଝେଇଲି, ଝିଅ ଜନ୍ମ କୌଣସି ଦୁଃଖକୁ ଆମନ୍ତ୍ରଣ କରିବା ନୁହେଁ, ବରଂ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଝିଅର ବାହାଘର ପାଇଁ ଧନ ସଞ୍ଚୟ ନ କରି ତାକୁ ଶିକ୍ଷା ଦୀକ୍ଷା ଦେଇ ଦୁନିଆ ଦାଣ୍ଡରେ ଉପଯୁକ୍ତ ମଣିଷଟେ କରିବା ବାପା ମାଙ୍କର ପ୍ରଥମ କର୍ତ୍ତବ୍ୟ। ସେ କିନ୍ତୁ ଏସବୁ ଶୁଣିବାକୁ ନାରାଜ। ତାଙ୍କର ପୁଅ ହିଁ ଦରକାର। ଏହା ପରେ ଆରମ୍ଭ ହେଲା ଭାଉଜ ଅର୍ଥାତ୍ ରବି ଭାଇଙ୍କ ସ୍ତ୍ରୀଙ୍କ ଉପରେ ଅତ୍ୟାଚାର। ପ୍ରତି କଥାରେ ଶାଶୁଙ୍କ ଗାଳି ସାଙ୍ଗକୁ ସ୍ୱାମୀଙ୍କ ମାଡ଼ ନିତିଦିନିଆ ଘଟଣାରେ ପରିଣତ ହେଲା। ଯେମିତି ଝିଅ ଜନ୍ମ କରି ସେ ପାପ କରିଛନ୍ତି। ଏମିତି କିଛି ଦିନ ଗଲା। ବର୍ତ୍ତମାନ ବଡ଼ ଝିଅ 2ଟା 4ର୍ଥ ଓ 5ମ ଶ୍ରେଣୀରେ ପଢ଼ୁଛନ୍ତି। ସାନଟି ନୂଆ ହେଇ ସ୍କୁଲ ଯାଉଛି। କଲୋନୀର ସମସ୍ତ ପିଲାଙ୍କଠାରୁ ସେମାନେ ଥିଲେ ଅଲଗା। ଚିରା ଫ୍ରକ୍, ଛିଣ୍ଡା ଚପଲ, ନୁଖୁରା କେଶକୁ ଯିଏ କେହି ଦେଖି କହିବେ ଯେ ସେମାନେ ରବି ମିଶ୍ରଙ୍କ ଝିଅ ବୋଲି। ଏଣେ ଭାଇ ଆମର ନାଲିପାଣି ଅଭ୍ୟାସ ମଧ୍ୟ କରିସାରିଲେଣି। ଏବେ ପରିବାରର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଲାଣି। ପିଲାଙ୍କର ପାଠପଢ଼ା କଥା କିଏ ପଚାରେ? ଜରି ବ୍ୟାଗରେ ବହିପତ୍ର 2 ଖଣ୍ଡ ପୂରାଇ ସାଙ୍ଗ ହୋଇ ବାହାରନ୍ତି ସ୍କୁଲ। ସମସ୍ତେ ସରକାରୀ ସ୍କୁଲରେ ପଢ଼ୁଥିଲେ। ଟ୍ୟୁସନ ତ ଦୂରର କଥା, ଖାତା ଖଣ୍ଡେ ବି ଭଲରେ ମିଳେନି ସେମାନଙ୍କୁ। ଭାଉଜ ପାଖ ପଡ଼ୋଶୀଙ୍କୁ କାମଦାମରେ ସାହାଯ୍ୟ କରି ଯାହା କିଛି ପାଆନ୍ତି ସେଥିରେ ଝିଅମାନଙ୍କର ପଢ଼ା ଖର୍ଚ୍ଚ ଚଳାନ୍ତି। କେବେ ବି ଯଦି ଝିଅମାନଙ୍କର ଆବଶ୍ୟକତା ରବି ଭାଇ କିମ୍ବା ତାଙ୍କ ମାଙ୍କ ଆଗରେ କହିଛନ୍ତି, ତେବେ ଉତ୍ତର ମିଳେ, ତୁ ଜନ୍ମ କରିଛୁ, ତୁ ବୁଝ। ଅଲକ୍ଷଣୀ ମୋ ଘର ଭାଙ୍ଗିଦେଲା, ବଂଶକୁ ଉତ୍ତରାଧିକାରୀଟିଏ ଦେଇପାରିଲାନି, ଏମିତି ବହୁତ କିଛି। ତାଙ୍କର ଏ ଦୁରବସ୍ଥା ଦେଖି କଲୋନୀର ସମସ୍ତେ ତାଙ୍କୁ ସାହାଯ୍ୟ କରନ୍ତି। ସବୁଦିନ ସମାନ ନଥାଏ। ଦିନେ ରବି ଭାଇ ପୁରା ଟାଙ୍କେ ପିଇ ଘରକୁ ଫେରିଲେ। ଘରେ ସବୁଦିନ ପରି ସ୍ତ୍ରୀ ସହ ଝଗଡ଼ା ମାରପିଟ କଲେ। ମାଆକୁ ଏମିତି ନିର୍ଦ୍ଦୟ ଭାବରେ ପିଟୁଥିବା ଦେଖି ପିଲାମାନେ ବଡ଼ ପାଟିରେ କାନ୍ଦିବାକୁ ଲାଗିଲେ। ଏବେ ମାଆକୁ ଛାଡ଼ି ପିଲାମାନଙ୍କୁ ପିଟିବାକୁ ଲାଗିଲେ। ପିଲାମାନଙ୍କର ଚିତ୍କାର ଶୁଣି ମୁଁ ଧାଇଁଗଲି ତାଙ୍କ ଘରକୁ। ପିଲାମାନେ ସବୁ ଭୟରେ ଥରୁଥାନ୍ତି। ରବି ଭାଇନା ଅଚେତ ହୋଇ ପଡ଼ିଥାନ୍ତି। ଭାଉଜ ତାଙ୍କ ମୁହଁରେ ପାଣି ଛାଟୁଥାନ୍ତି। ମୁଁ ଗଲାରୁ କାନ୍ଦି କାନ୍ଦି କହିଲେ, ପିଲାମାନଙ୍କୁ ବାଡ଼ଉଥିଲେ, ହଠାତ୍ ହାତ ମୁଠା ମୁଠା କରି ତଳେ ପଡ଼ି ଗଁ ଗଁ ହେଲେ। ତାପରେ ହଲଚଲ ହେଉନାହାନ୍ତି। ସେତେବେଳକୁ କଲୋନୀର ସବୁ ଲୋକ ରୁଣ୍ଡ ହୋଇଯାଇଥାନ୍ତି। ସଙ୍ଗେ ସଙ୍ଗେ ଅଟୋ ଠିକ୍ କରି ମେଡ଼ିକାଲ ନେବା ପାଇଁ ବ୍ୟବସ୍ଥା କରାଗଲା। ଭାଉଜ କିଛି ଖୁଚୁରା ଟଙ୍କା, ପାଖାପାଖି 200 କି 300 ହେବ, ଆଉ ତା ସହିତ 2ଟା ସୁନା ମୁଦି ଆଣି ମୋ ହାତରେ ଧରେଇ ଦେଇ କହିଲେ, ଏତିକି ନେଇ ଯାଅ, ମୁଁ ଆଉ କିଛି ବ୍ୟବସ୍ଥା କରିକି ଦଉଛି। ଯେତେ ମନା କଲେ ବି ମାନିଲେନି। ଜବରଦସ୍ତ ମୋ ହାତରେ ଗୁଞ୍ଜିଦେଲେ। ବାଧ୍ୟ ହେଲି ଆଣିବା ପାଇଁ। ହସ୍ପିଟାଲ ଆସିବା ବାଟରେ ଭାବୁଥାଏ, ଧନ୍ୟରେ ତୁ ନାରୀ, ଏତେ ଦୁଃଖ କଷ୍ଟ ମାଡ଼ ଗାଳି ସହି ସୁଦ୍ଧା ଶଙ୍ଖା ସିନ୍ଦୁରକୁ ବଞ୍ଚିବା ପାଇଁ ନିଜକୁ ନର୍କକୁ ଠେଲି ଦଉ। ଭାଉଜ ରାତି ରାତି ଅନିଦ୍ରା ରହି ସେବା କରିଛନ୍ତି। ଯାହା କିଛି ସମ୍ବଳ ଥିଲା ତାହା ବି ଖର୍ଚ୍ଚ କଲେ। ବେଡ୍ ପାଖରେ ବସି କେତେ ଠାକୁରଙ୍କୁ ଡାକିଛନ୍ତି ସ୍ୱାମୀଙ୍କୁ ଭଲ କରିଦେବା ପାଇଁ, କିନ୍ତୁ କିଛି ଲାଭ ହେଲାନି। 15 ଦିନ ଜୀବନ ସହ ସଂଗ୍ରାମ କରି ଶେଷରେ ହାରିଗଲେ ରବି ଭାଇ। ଏକା ହୋଇଗଲେ ଭାଉଜ। ବାଡ଼ଉ ମାରୁ ଯାହା ହେଲେ ବି ସ୍ୱାମୀ। କେତେ ବଡ଼ ସାହସ ଥିଲା ତାଙ୍କର। ଏବେ ସାରା ଦୁନିଆ ତାଙ୍କୁ ଏକା ଏକା ଲାଗିଲା। କ'ଣ କରିବେ, କୋଉଠିକି ଯିବେ, କେମିତି ବଡ଼ କରିବେ ପିଲାଙ୍କୁ, ଖାଇବେ କ'ଣ, ପିନ୍ଧିବେ କ'ଣ? ଝିଅ ଯେ ଦୁଆର ବନ୍ଧ ଡେଇଁଲେ 12 ଲୋକ 12 କଥା କହିବେ, ଇତ୍ୟାଦି ଇତ୍ୟାଦି। ଆଖି ଆଗରେ ଭବିଷ୍ୟତ ଅମାବାସ୍ୟାର ଅନ୍ଧକାରରେ ଉତ୍ତୁଙ୍ଗ ହିମାଳୟ ପରି ଦଣ୍ଡାୟମାନ। ବନ୍ଧୁ ବାନ୍ଧବଙ୍କ ସହାୟତାରେ ତଥା କଲୋନୀବାସୀଙ୍କ ସାହାଯ୍ୟରେ ଶୁଦ୍ଧିକ୍ରିୟା ସମ୍ପାଦନ ହେଲା।
ରିହାବିଲିଟେସନ ସ୍କିମରେ ଭାଉଜ ଚାକିରି ପାଇଲେ। ଏଣିକି ପ୍ରଥମ ଲକ୍ଷ୍ୟ ଥିଲା ପିଲା ତିନିଟାକୁ ମଣିଷ କରି ଗଢ଼ି ତୋଳିବା। ଝଗଡ଼ାଝାଟି ମାରପିଟରୁ ମୁକ୍ତି ମିଳିଲା। ପୂର୍ବ ପରିସ୍ଥିତିରେ ସୁଧାର ବି ଆସିଲା। ବହୁତ ଶାନ୍ତ ସୁଧାର ପିଲା ତିନୋଟି। ପାଠ ପଢ଼ାରେ କିନ୍ତୁ ଧୁରନ୍ଧର ଥିଲେ। ଏଥିମଧ୍ୟରେ ମୋର ଟ୍ରାନ୍ସଫର ହୋଇଗଲା ବାଲେଶ୍ୱର। ତାପରେ ମୋର ଏ ପରିବାର ସହ କେବେ ବି ଭେଟ ହେଇନି। ସମୟଚକ୍ରରେ ହେଉ ଅଥବା କର୍ତ୍ତବ୍ୟ ସମ୍ପାଦନ ମଧ୍ୟରେ 25 ବର୍ଷ ବିତି ଯାଇଛି। ଏବେ ଚାକିରିରୁ ମୁଁ ଅବସର ନେଲା ପରେ ମୋ ପୁଅ ବୋହୂଙ୍କ ପାଖରେ ରହୁଛି। ଦିନେ ସକାଳୁ ସକାଳୁ ଖବରକାଗଜ ଉପରେ ଆଖି ବୁଲାଉ ବୁଲାଉ ଦେଖିଲି ଲେଖା ଅଛି ଚିକିତ୍ସା ବିଜ୍ଞାନରେ ଓଡ଼ିଆ ମହିଳାଙ୍କ କୃତିତ୍ୱ, ଉଚ୍ଚତର ଗବେଷଣା ପାଇଁ ଆମେରିକା ଗସ୍ତ। ସନ୍ଦର୍ଭଟି ପଢ଼ି ଜାଣିପାରିଲି ଏ ଝିଅ ଆଉ କେହି ନୁହେଁ, ରବି ଭାଇନାଙ୍କର ସେଇ କାଳି ଝିଅ। ଯାହାର ଜନ୍ମ ରବି ଭାଇନାଙ୍କ ପାଇଁ ଅଶୁଭ ଥିଲା। ଯେଉଁ ଦୁଃଖକୁ ସହି ନ ପାରି ଭାଇନା ମଦ ପିଇ ପିଇ ଶେଷରେ ଜୀବନ ହାରିଦେଲେ। କଳା ହୋଇ ଜନ୍ମ ନେବା ଯେମିତି ଝିଅଟିର ଭୁଲ ଥିଲା। ବାପାର ସ୍ନେହରୁ ବଞ୍ଚିତ କରିଥିଲେ ରବି ଭାଇନା ଏ ଝିଅଟିକୁ। ଝିଅଙ୍କ ମଧ୍ୟରେ ଏ ଝିଅଟି ଭାରି ଅବହେଳିତ ହୋଇଥିଲା। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ କାଞ୍ଚନକୁ ପାଦରେ ଆଡ଼େଇ ଦେଇଥିଲେ ଭାଇନା। ହେଲେ ସେଇ ସୁନା ଆଜି ଜୀବନର କଷଟି ପଥରେ ଘଷି ହୋଇ ଚକ୍ ଚକ୍ କରୁଛି। ତାର ବାପା ଯେଉଁଠି ବି ଥାଆନ୍ତୁ ନା କାହିଁକି, ନିଶ୍ଚିତ ରୂପେ ତାଙ୍କର ପିତୃପ୍ରାଣ ଅନୁତାପ କରୁଥିବ ଅତୀତର କରିଥିବା ଏ ଝିଅଟି ଉପରେ ଅନ୍ୟାୟ ପାଇଁ। ତାର ଛିଣ୍ଡା ଜାମା, ଅଲରା କେଶ ଆଢ଼ୁଆଳରେ ଚକ୍ ଚକ୍ କରୁଥିବା କଥାକୁ ଆଖିରେ ଯେ ଏତେ ବଡ଼ ସମ୍ଭାବନା ଲୁଚି ରହିଥିଲା ସେ କଥା ମୁଁ ବିଶ୍ୱାସ କରିପାରୁନଥିଲି। ତାର ସେ ଟିକି ଓଠ ତଳର ନାଲି ଗୁଲୁଗୁଲୁ ହସ ମୋ ଆଖି ଆଗରେ ନାଚି ଉଠିଲା। ଇଚ୍ଛା ହେଉଥିଲା ତା ମୁଣ୍ଡରେ ହାତ ରଖି ପଚାରନ୍ତି କେଉଁଠି ଲୋ ମା, ତୋ ବ୍ୟାଗରେ ଏତେ ପାଠ ଲୁଚାଇ ରଖିଥିଲୁ? ବଣରେ ଫୁଟି ତୋ ମହକରେ ସେ ଜଗତକୁ ମହକେଇ ଦେଲୁ। ଜାଣିବାକୁ ପାଇଲି ବଡ଼ ଭଉଣୀମାନେ ମଧ୍ୟ ସୁପ୍ରତିଷ୍ଠିତ। ଭାଉଜଙ୍କର ସ୍ୱପ୍ନ ସାକାର ହେଲା। ତାଙ୍କ ତ୍ୟାଗର ମୂଲ୍ୟ ଭଗବାନ ବୁଝିଲେ। ପ୍ରଭୁ ନୀଳକଣ୍ଠ କାହାରିକୁ ଠକନ୍ତି ନାହିଁ। କୁରୁଣ୍ଡି ଗୋପାଳ ମା ଦକ୍ଷିଣକାଳୀ ଗୁହାରି ଶୁଣିଛନ୍ତି। ସେଥିପାଇଁ ଏମିତି ଗୋଟିଏ ହୀରା ଝିଅ ରୂପେ ଦେଇଛନ୍ତି। ଶ୍ରୋତାବନ୍ଧୁ, ଏ ଗଳ୍ପଟି କିଛି ସତ କିଛି କାଳ୍ପନିକ। ଏହି ଗପ ମାଧ୍ୟମରେ ପ୍ରତ୍ୟେକ ବାପା ମାଆଙ୍କୁ ଅନୁରୋଧ, ଝିଅଙ୍କୁ ଅବହେଳା କରନ୍ତୁନି। ଝିଅ ଜନ୍ମ ପର ଘରକୁ ନୁହେଁ, ଝିଅର ଜନ୍ମ ସୃଷ୍ଟିକୁ ସରସ ସୁନ୍ଦର କରିବା ପାଇଁ। କହନ୍ତି କନ୍ୟା କନକ ସମ୍ପନ୍ନା, ଝିଅ ଘରର ଲକ୍ଷ୍ମୀ। ପୁଅ ଯଦି ମଧ୍ୟାହ୍ନର ସୂର୍ଯ୍ୟ ହୁଏ, ଝିଅ ବି ପୂର୍ଣ୍ଣିମାର ସୁଶୀତଳ ଜହ୍ନ। ତା ମଧ୍ୟରେ ଥିବା ପ୍ରତିଭାକୁ ଚିହ୍ନନ୍ତୁ, ତାର ବିକାଶ ପାଇଁ ପଦକ୍ଷେପ ନିଅନ୍ତୁ। ସ୍ୱାବଲମ୍ବୀ ହେବାକୁ ସୁଯୋଗ ଦେଇ ଦେଖନ୍ତୁ ଆପଣଙ୍କ ଝିଅ ବି କୋଉ ପୁଅଠୁ କମ୍ ହବନି। ଏତିକିରେ ରହୁଛି। ଗପଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ଭଲ ଲାଗିଲା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି। ଜୟ ଜଗନ୍ନାଥ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।